ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 3/8/2026 ସୋମବାର ମେଷ ଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ତ ଦ୍ୱାଦଶ ଚନ୍ଦ୍ର କାରଣରୁ ଆପଣମାନଙ୍କର ଖର୍ଚ୍ଚ ଯୋଗ ରହିଛି। ବିଭିନ୍ନ ପ୍ରକାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ଅଛି। ଆପଣମାନଙ୍କର ମନ ରୋମାଣ୍ଟିକ ରହିବ। ପ୍ରେମ ପ୍ରଣୟ ଦୃଷ୍ଟି ମଧ୍ୟ ଦିନଟି ଆପଣ ପାଇଁ ବଢ଼ିଆ ଦିନଟି ଅଛି। ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣମାନେ ଧଳା ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଆପଣଙ୍କର ଆହୁରି ବଢ଼ିଆ ହେବ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ସର୍ବ ସୁଖ ଭରି ରହିଛି। ଯେକୌଣସି କାମ ବି ଆପଣ କରନ୍ତୁ, ଆପଣଙ୍କର କାମ ସହଜରେ ହେଇଯିବ ଏବଂ ଯଦି କିଛି ଅଛି ମଧ୍ୟ ଆପଣ ଏହା କରନ୍ତୁ। ଆପଣ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଧଳା କଲର ବସ୍ତ୍ର ପିନ୍ଧନ୍ତୁ। ଦିନଟି ବଢ଼ିଆ ରହିବ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିବାସିର ଦିନଟି ଅତିବାହିତ ହେବ। ଶୁଭମୟ ଦିନଟି। ଅଟକି ରହିଥିବା ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଆପଣଙ୍କର ତ୍ୱରାନ୍ୱିତ ହେବ। ବଢ଼ିଆ ଦିନ। ଆପଣ ଦିନଟିକି ଆହୁରି ବଢ଼ିଆ କରି ଭଲ କରିବା ପାଇଁ ଧଳା କଲର ପରିଧାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ନବମ ଚନ୍ଦ୍ର କାରଣରୁ ବିଭିନ୍ନ ପ୍ରକାର ଦୁଃଖ ଆପଣଙ୍କ ମନକୁ ଆସିବ। କ୍ଲେଶକାରୀ ଏହା ବିଭିନ୍ନ କଥା ମନକୁ ଆସିବ। ପୁରୁଣା କଥା କିଛି ବି ମନେ ପଡ଼ିବ। ମନରେ ଆଘାତ ଆସିପାରେ, କେହି ମନରେ ଆଘାତ ଦେଇପାରନ୍ତି। ସତର୍କ ରହିବେ ଆପଣମାନେ। ଆସନ୍ତାକାଲି ଗୋଟା ଧନିଆ ଟିକେ ମଧ୍ୟ ଖାଆନ୍ତୁ। ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବା ସହିତ ଆପଣ ଧଳା କଲର ମଧ୍ୟ ପରିଧାନ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅଷ୍ଟମ ଚନ୍ଦ୍ର, ସତର୍କ ପ୍ରତ୍ୟେକ କ୍ଷେତ୍ରରେ, ବିଶେଷ କରି ରାସ୍ତାଘାଟରେ ଯିବା ଆସିବା ବେଳେ ଯାନବାହନ ପ୍ରତି ସତର୍କ। ଦୁର୍ଘଟଣାର ସମ୍ଭାବନା ଜଣାଯାଇ ହଜିଯାଇପାରେ, ଭାଙ୍ଗି ଯାଇପାରେ। କେହି ମଧ୍ୟ ଆପଣଙ୍କ ସହିତ ଝଗଡ଼ା ଭଲ ମନ୍ଦ କଣ କରିପାରେ। ଆପଣ ସତର୍କ ରହିବେ। ଆସନ୍ତାକାଲି ଆପଣ ପ୍ରତିକାର ସ୍ୱରୂପ ପାନ ମଧୁରୀ ଟିକେ ଖାଆନ୍ତୁ। ଏହା ସହିତ ଆପଣମାନେ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଆପଣଙ୍କୁ ଆହୁରି ବଢ଼ିଆ ରହିବ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଦିନ ଦାମ୍ପତ୍ୟ ଜୀବନ ହସିଲା ପୁରିଲା ରହିବ। ପରିବାରରେ ଖୁସିବାସି ଲାଗି ରହିବ। ଦିନଟି ଆପଣଙ୍କର ମଧ୍ୟ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ। କାର୍ଯ୍ୟରେ ମଧ୍ୟ ସଫଳତା ଜଣାଯାଇ ଦିନଟିକି ଆପଣ ମାନେ ଆହୁରି ଭଲ କରିବା ପାଇଁ ଧଳା ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଆପଣଙ୍କୁ ବଢ଼ିଆ ରହିବ। ଏହାପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଷଷ୍ଠ ଚନ୍ଦ୍ର କାରଣରୁ ଆପଣମାନଙ୍କର ବିଜୟ ଲାଭ। ସାମାନ୍ୟ ଟେନସନ୍ ଥିଲେ ମଧ୍ୟ ଆପଣମାନେ ପ୍ରତ୍ୟେକ ପରିସ୍ଥିତିକୁ ଟ୍ୟାକଲ୍ କରିବାରେ ଆପଣ ଦକ୍ଷତା ହାସଲ କରିବେ। ଦିନଟି ବଢ଼ିଆ ରହିବ। ସାମାନ୍ୟ ଟେନସନ୍ ଥିଲେ ମଧ୍ୟ ଆପଣ ବଢ଼ିଆ ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ। ନିଶ୍ଚିତ ମଙ୍ଗଳ ହେବ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ତ ସତର୍କତା ହେବା ଆବଶ୍ୟକତା ଅଛି। ଧନହାନି, ପ୍ରାଣ ପୀଡ଼ା, ଆପଣଙ୍କର କିଛି ଯଦି କରଜ ଫର୍ଜ ଅଛି, ଏହା ମୁଣ୍ଡକୁ ଆସିବ। ବିଭିନ୍ନ ପ୍ରକାର ଟେନସନ୍ ଦେବ ଏବଂ ପରିବାରରେ ମଧ୍ୟ ସ୍ୱାସ୍ଥ୍ୟ, କାହା ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତିତ ହେଇପାରନ୍ତି। ତେବେ ଦିନଟିକି ଆପଣ ଭଲ କରିବା ପାଇଁ ଓ ମାଧବାୟ ନମଃ ଜପ କରିବା ସହିତ ଆପଣମାନେ ଆସନ୍ତାକାଲି ହଳଦିଆ କଲର ପରିଧାନ କରନ୍ତୁ। ଆପଣଙ୍କୁ ବଢ଼ିଆ ରହିବ। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅତ୍ୟନ୍ତ ସୁନ୍ଦର, ଆନନ୍ଦମୟ, ଖୁସିବାସି ହେବ। ସାମାନ୍ୟ ବଚସା ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ପରିସ୍ଥିତି ଆପଣମାନେ ନିଜେ ନିଜେ କଣ୍ଟ୍ରୋଲ କରିଦେବେ। ଦିନଟିକି ସୁନ୍ଦର ଭାବେ ଖୁସିରେ ଅତିବାହିତ କରିଦେବେ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ହଳଦିଆ କଲର ପିନ୍ଧନ୍ତୁ। ନିଶ୍ଚିତ ଆପଣଙ୍କୁ କିଛି ପରିମାଣରେ ହେଲ୍ପ ମିଳିବ। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ପରାକ୍ରମ ସ୍ଥାନରେ ଚନ୍ଦ୍ର ଥିବାରୁ ଆପଣଙ୍କ ମନୋବଳ ଅତ୍ୟନ୍ତ ଉଚ୍ଚ ଏବଂ ଆନନ୍ଦମୟ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଖୁସିବାସିରେ ଦିନଟି ଅତିବାହିତ ହେବ। ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କର ତ ମନ କଷ୍ଟ ରହିଛି। ବିଭିନ୍ନ କଥା ମନକୁ ଆସିବ। ବିଭିନ୍ନ ଦିଗରୁ ଆପଣ ମନ ଟେନସନ୍ ବା କଷ୍ଟ ପାଇପାରନ୍ତି। ମନ ବ୍ୟାକୁଳିତ ଅଛି। ତଥାପି ଆପଣମାନେ ସତର୍କତା ହେଇ ଏ ଦିନଟି ଅତିବାହିତ କରନ୍ତୁ। ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ। ଏହାପରେ ଯିବା ଶେଷ ରାଶିଟି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଶ୍ରୀଚନ୍ଦ୍ର କାରଣରୁ ଆପଣଙ୍କ ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଖୁସିବାସିରେ ଅତିବାହିତ ହେବ। ଆପଣମାନଙ୍କର ଦିନଟିକି ଏ ବନ୍ଧୁ ଦର୍ଶନ, ସୁଖାଦ୍ୟ, ସୁବସ୍ତ୍ର, ଅର୍ଥ ଲାଭ ପରି ମଧ୍ୟ ଜଣାଯାଏ। ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆପଣ ଆସନ୍ତାକାଲି ହଳଦିଆ କଲର୍ ପିନ୍ଧିବା ସହିତ ଓମ୍ ମାଧବାୟ ନମଃ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଗବତ କୃପା ପ୍ରାପ୍ତି ହେବ। ଏବେ ତ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ। ଏବେ ଆସନ୍ତୁ ଜାଣିବା ଭାଗବତର କି ପଦବାଣୀ। ଏ ଜୀବ ଅତି ମତିହୀନ, ଧନ ସଞ୍ଚଇ ପ୍ରତିଦିନ, ବିବିଧ ଦୁଃଖେ ତା ସଞ୍ଚଇ, ସେ ଅର୍ଥ କାଳ ଟିହରାଇ। ପୁତ୍ର କଳତ୍ର ବନ୍ଧୁ ଭାଇ, ସଞ୍ଚିଲା ଧନ ତାର ଖାଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ହେଉ। ବୋଲନ୍ତି ବାର ହରେ। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ବିଶ୍ୱର ମଙ୍ଗଳ ହେଉ। ବୋଲନ୍ତି ବାର। ରାଧେ।